ଆମର ରାଜନୀତି ଆମର ବିଜନେସ୍ ନୁହେଁ। ଆମେ ହାରିଗଲେ ଯେ ଆମେ ଗୋଟେ ଆତ୍ମହତ୍ୟା କରିଦେବା, ଆମେ ହାରିଗଲେ ପାଞ୍ଚ ବର୍ଷ ପାଇଁ ଗୋଟେ ବିରାଟ ବଡ଼ ଇସ୍ୟୁ ହେଇଯିବ। ନାଇଁ, ଆଜି ସରିଲା ନିର୍ବାଚନ, କାଲିଠୁ ପୁଣି ସେ ପୁରୁଷ କମିଶନ ମୁଭମେଣ୍ଟ ଆରମ୍ଭ। ବିଧାନସଭାକୁ ଗଲେ ପୁରୁଷ କମିଶନ ମୁଭମେଣ୍ଟ ଚାଲିବ, ବିଧାନସଭାକୁ ନଗଲେ ମଧ୍ୟ ପୁରୁଷ କମିଶନ ମୁଭମେଣ୍ଟଟା ବନ୍ଦ ହେଇପାରିବ ନାହିଁ। ଏଇଟା ହେଉଛି ଗୋଟେ ନିର୍ବାଚନ, ହେଉଛି ଗୋଟେ ପ୍ରକ୍ରିୟା। ମୋର ଭୋଟର ଏଇ ଜେନେରାଲ ପବ୍ଲିକ ନୁହନ୍ତି, ମୁଁ ବାରମ୍ବାର କରି କହୁଛି, ମୋର ଭୋଟର ହେଉଛନ୍ତି ସଚେତନ ନାଗରିକ, ଯେଉଁମାନେ ପୁରୁଷ କମିଶନ ମୁଭମେଣ୍ଟକୁ ଭଲ ପାଉଥିବା ଲୋକ, ଏବଂ ୟଙ୍ଗ ଜେନେରେସନ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାର ପରିବର୍ତ୍ତନ, ସେଇମାନେ ମୋର ଏଡ଼େ ବେଡ଼େ ଗେଡ଼େ ମୋର ମାନେ ନୁହନ୍ତି ମୋର ଭୋଟର। ମୋ ଭୋଟର ହେଉଛନ୍ତି ସମ୍ପୂର୍ଣ୍ଣ ଭିନ୍ନ। ଆପଣ ଯଦି ଦେଖିବେ ଜାଣିଯିବେ, ଯେଉଁ ଆପଣ ନିର୍ବାଚନ ଯେଉଁଦିନ ମାନେ ଫଳାଫଳ ପ୍ରକାଶ ପାଇଲା ଦିନ ଆପଣ ନିଜେ ବୁଝିଯିବେ, ମୁଁ ବୁଝିବା ଦରକାର ନାହିଁ। ବ୍ୟମକ ସାହି, ସକାଳୁ ଅଲରେଡ଼ି ଭୋଟିଂ ପ୍ରକ୍ରିୟା ଚାଲିଛି, ଆପଣ ଭୋଟ ଦେଲେଣି ନା ନାହିଁ? ହଁ, ଭୋଟ ଦେଲେଣି। ଭୋଟ ଦେଇସାରିଲେଣି? ଏତେ ସକାଳେ ତରବରିଆ ହେଇ କାହିଁକି ଭୋଟ ଦେଲେ? ତରବରିଆ କ'ଣ, ଭୋଟଟା ତ ଟିକେ ଫାଙ୍କା ଦେଖି ଦେଇଦେବା କଥା ଆଉ, ତରବରିଆ କିଛି ନାହିଁ। ସମସ୍ତେ ନିହାତି ଗୋଟେ ଆଶା ବାନ୍ଧିକି ଅନେଇକି ଥାନ୍ତି, ଆପଣ ବି ଛିଡ଼ା ହେଉଛନ୍ତି, ତ ଏତେ ତତ୍ତର ହେଇକି ଆମେ ଭୋଟ ଦେଉଥିଲେ, କାଳେ ଦେଇଥାନ୍ତେ, ତାପରେ ପଛରେ ଦେଇଥାନ୍ତେ। ତର୍ତ୍ତର କିଛି ନାହିଁ ତ, ଆଧିରେ ଆରାମସେ ଦେଲି ଯାଇକିରି, ତର୍ତ୍ତର କିଛି ନାହିଁ। ଲୋକ ଗହଳି ଅଛନ୍ତି? ଲୋକ ପ୍ରଚୁର ଗହଳି ଅଛନ୍ତି, ପ୍ରଚୁର ଗହଳି ଅଛନ୍ତି। କ'ଣ କେମିତି ଲାଗୁଛି? ଆମେ ତ ଜିତିବା, ଏଇଟା ହେଉଛି 100% ସିଓର, 100% ସିଓର ଜିତିବାଟା ଆମେ 100% ସିଓର। ଆଚ୍ଛା, ଯେଉଁମାନେ ଭୋଟ ଦେବାକୁ ଯାଉଛନ୍ତି ସେମାନଙ୍କୁ ବି କିଛି କହିବାକୁ ପଡ଼ୁଛି, ଦରକାର ପଡ଼ୁଛି? ନାହିଁ, ଆକ୍ଚୁଆଲି ଦେଖନ୍ତୁ, ଏ ଯେଉଁ ପିକେଟିଂ ମାନେ ଗୋଟେ ଲୋକ ନିର୍ବାଚନ ମନେକର ଲଢ଼ିଲେ, ଯେଉଁମାନେ ସବୁ ପିକେଟିଂ ଯେଉଁ କରାଯାଉଛି, ସେଇଟା ଆକ୍ଚୁଆଲି ନିର୍ବାଚନ କମିଶନ ଏଇଟାକୁ ବନ୍ଦ କରିବା କଥା। ଯେଉଁ ନିର୍ବାଚନ ହେବାର 15-24 ଘଣ୍ଟା ପୂର୍ବରୁ ବନ୍ଦ କରାହେଉଛି, ପ୍ରଚାର ପ୍ରସାର ବନ୍ଦ କରାହେଉଛି, 5ଟା ବେଳେ ଷ୍ଟ୍ରିକ୍ଟଲି ବନ୍ଦ କରାହେଉଛି। ଆପଣ ଯଦି ଦେଖିବେ ଯେଉଁଠି ଆମର ବୁଥ୍ ଗୁଡ଼ିକ ଚାଲିଛି, ସେ ପାଖରେ ଆପଣ ଦେଖିବେ ତା ପୂର୍ବରୁ ସବୁ ପିକେଟିଂ ହେଉଛି, ମାନେ ଆମକୁ ସିଏ ଏଜେଣ୍ଟମାନେ ବସେଇକିରି ଅମୁକ ଚିହ୍ନରେ ଭୋଟ୍ଟା ଦିଅନ୍ତୁ ବୋଲି। ଏଇଟା କ'ଣ ନିର୍ବାଚନ ପ୍ରଚାର ନୁହେଁ, ଏଇଟା କହିଛନ୍ତି ନିର୍ବାଚନ କମିଶନ ଏଇଟାକୁ ଦୃଷ୍ଟି ଦେବା କଥା, ଏଇଟା ବନ୍ଦ କରିବା କଥା। ବାସ୍ତବିକ ଏଇଟା ଗୋଟେ ଲୋକ ତା'ର ସେ ମାଇଣ୍ଡ ମେକଅପ୍ କରି ଆସିଲା, ତା'ର ସେ ଭୋଟ୍ଟି ଦେଲା, ତା ବାଟରେ ସେ ଘରକୁ ଗଲା, ତା'ର ସଲ୍ ଗଲା। ଆଉ ଯେଉଁ ଚିରକୁଟି ଯେଉଁ ଦିଆହେଉଛି, ମନେକର ଚିରକୁଟିଟା କ'ଣ, ତା ପୂର୍ବଦିନ ଦିଆହେଉଛି, ଆରେ ଗଭର୍ଣ୍ଣମେଣ୍ଟ ତ ତା'ର ଚିରକୁଟି ଘର ଘର ବାଣ୍ଟୁଛନ୍ତି, ପୁଣି ଏମାନେ ଯାଇ ବାଣ୍ଟୁଛନ୍ତି। ଏଇଟା କ'ଣ ନିର୍ବାଚନ କମିଶନଙ୍କର ଯେଉଁ ପ୍ରଚାର ପ୍ରସାରଟାକୁ ଏଇଟା ଭାଓଲେସନ୍ କଲାନି? ଅଲ୍ଟିମେଟଲି ସେଇଟା ଭାଓଲେସନ୍ ହେଉଛି, ଯେହେତୁ ସେମାନେ ଦଳରେ ଯେଉଁମାନେ ସବୁ ଅଛନ୍ତି, ଇଏ ନହେଲେ ସିଏ କରୁଛି, ଇଏ ତାକୁ ଜଗୁଛି, ସିଏ ତାକୁ ସପୋର୍ଟ କରୁଛି, ଆଦର ପ୍ରୋବ୍ଲେମ୍ କେବଳ ଫେସ୍ କରୁଛନ୍ତି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ମାନେ। ତେଣୁ ଏଇଟା ବନ୍ଦ କରିବା କଥା ଆକ୍ଚୁଆଲି। ଆଉ ଆପଣଙ୍କର ତରଫରୁ କିଛି ସେମିତି ବ୍ୟବସ୍ଥା କରାହେଇନି ଲୋକମାନଙ୍କୁ ସୁବିଧା ପାଇଁ? ଆମେ କ'ଣ କରିପାରିବୁ, ଆମ ନିଜ ରକ୍ଷଣ ତ ଅସମ୍ଭାଳ, ଲୋକମାନଙ୍କ ସୁବିଧା ପାଇଁ ସରକାର କରିବା କଥା। ଭୋଟିଂ ସିଷ୍ଟମ୍ଟା କାହାର, ସରକାରଙ୍କର, ଦଳ କାହିଁ କରିବ? ଦଳ ଏଇଟା ଯେଉଁମାନେ କରୁଛନ୍ତି ଏଇଟା ବନ୍ଦ କରିବା କଥା ଆକ୍ଚୁଆଲି, ଦଳ କରିବା ଉଚିତ ନୁହେଁ। ଆପଣ ମାନେ ଯେଉଁଟା ମାନେ ରିଅଲିଟିଟାକୁ ଯଦି ଫେସ୍ କରିବେ, ରିଅଲ ଜିନିଷଟାକୁ, ଆଉ ଦଳ କରିବା କିଛି ଆବଶ୍ୟକତା ନାହିଁ। ଯେଉଁଠି ଗଭର୍ଣ୍ଣମେଣ୍ଟ ଭୋଟିଂ ସିଷ୍ଟମ୍ଟା ହେଉଛି ଗଭର୍ଣ୍ଣମେଣ୍ଟର, ଭୋଟ୍ର ହେଉଛି ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ କହୁଛି ଗୋଟେ ସ୍ୱଚ୍ଛ ଠିକ୍ ଲୋକଟେ ପ୍ରତିନିଧି ହେଇକି ଆସୁ, ନିଜେ ତାଙ୍କ ସେମାନେ ଭର୍ସନ କହୁଛନ୍ତି, ଏବଂ ଗୋଟେ ସ୍ୱଚ୍ଛ ପ୍ରକ୍ରିୟାରେ ନିର୍ବାଚନ ହେଉ, ତା'ର ମାନେ କ'ଣ? ଆପଣ ଗୋଟେ ପଟେ କହୁଛନ୍ତି ଯେ ପ୍ରଚାର ପ୍ରସାର ବନ୍ଦ, ପୋଷ୍ଟର ବ୍ୟାନର ମାରିପାରିବନି, 24 ଘଣ୍ଟା ପୂର୍ବରୁ ସବୁ ଜିନିଷ ବନ୍ଦ ହୁଏରାଜ, ନିର୍ବାଚନ ବୁଥ୍ ସାମ୍ନାରେ ବିଭିନ୍ନ ପ୍ରକାର ଦଳର ଲୋକମାନେ ବସିକି ସେଠି କହୁଛନ୍ତି ଅମୁକ ଜିଲ୍ଲାରେ ଭୋଟ୍ ଦିଅ, ସେ ଇଏ ବାହାର କରିକି ତାଙ୍କ ସ୍ଲିପ୍ ବାହାର କରି, ତା'ର ମାନେ ଏଇଟା ପ୍ରଚାର ପ୍ରସାର ହେଲାନି? ଏଇଟା ତ ପ୍ରଚାର ପ୍ରସାର ହେଲା। ଆଜି ଯେତିକି ଜଣ ଲୋକ ଭୋଟ୍ ଦେବାକୁ ଗଲେଣି, ତା ଭିତରୁ କେତେ ଜଣ ଆପଣଙ୍କୁ କହିଲେ ମାନେ ଆପଣଙ୍କର କେତେ ଭୋଟ୍ ଆସୁଛି ବୋଲି କେତେ ମାର୍କ କରୁଛନ୍ତି? ମୋର ଆମର ହେଉଛି ପୁରା ସାଇଲେଣ୍ଟ ଭୋଟ୍, ଆମର ହୋ ହାଲା କିଛି ନାହିଁ। ଆମର ହେଉଛନ୍ତି ଯେଉଁମାନେ ଏଜୁକେଟେଡ଼୍ ଲୋକ ଅଛନ୍ତି ସେମାନଙ୍କର ଭୋଟ୍, ଏବଂ ସଚେତନ ନାଗରିକମାନଙ୍କର ଭୋଟ୍। ସେମାନେ ଯେଉଁ ହୋ ହାଲା ପାଟି ତୁଣ୍ଡ ଏ ଯେଉଁ ନାଟକ ଡ୍ରାମାରେ କିଛି ବିଶ୍ୱାସ କରନ୍ତି ନାହିଁ, ସେମାନେ ମାଇଣ୍ଡ ମେକଅପ୍ କରିଛନ୍ତି ଆମେ ଏଥର ବିଧାନସଭାରେ ହୁଇସିଲ୍ ଫୁଙ୍କା ହେବ, ମାନେ ହୁଇସିଲ୍ ବାଜିବ ବିଧାନସଭାରେ, ଦ୍ୟାଟ୍ସ ଅଲ୍। ବଡ଼ ବଡ଼ ଦଳମାନଙ୍କର ଯେଉଁ ଚିହ୍ନ ସ୍ପଷ୍ଟ ଭାବରେ ଥାଏ, ଆପଣଙ୍କର ତ ସ୍ୱାଧୀନ ପ୍ରାର୍ଥୀ, ଆପଣଙ୍କ ଚିହ୍ନଟି କେଉଁ ଭଳିଆ ଭାବରେ କେମିତି ଭଲ ଭାବରେ ସ୍ପଷ୍ଟ ଭାବରେ ଭିଜିବିଲିଟି ହେଉଛି ତ, ଲୋକମାନେ ଦେଖିକି ଆପଣଙ୍କ ଚିହ୍ନକୁ ଭୋଟ୍ ଦେଇପାରିବେ ତ? ନିଶ୍ଚିତ ଭାବରେ ଦେଇପାରିବେ, କାହିଁକି ନା ମନେକର ଆମର 12 ଜଣ ଠିଆ ହୋଇଛନ୍ତି, ସେମାନେ ଯେହେତୁ ଦଳ ସାଙ୍ଗରେ ଅଛନ୍ତି, ସରକାର ତାଙ୍କର, ସେମାନେ ତ ଆପଏଣ୍ଟମେଣ୍ଟ ଅଥରିଟି, ତେଣୁ ସେମାନେ ସବୁବେଳେ ତାଙ୍କର ଉପରେ ରଖିବେ, ତାଙ୍କର ସେମାନେ ଯିଏ ଯେତେ ପାୱାରଫୁଲ୍ ଦଳ ସେ ଅନୁସାରେ ତାକୁ ଉପରେ ତଳ କରି ସବୁ ସାଇଜ୍ କରି ରଖିବେ। ଆଉ ଆମେ ହେଲୁ ସରକାରଙ୍କର କ'ଣ ମାନେ ଯେଉଁ ସାବତ ପୁଅ ବୋଲି ତ କୁହାଯିବନି, ଯେଉଁଟା କୁହାଯିବ କ'ଣ ମାନେ ଯେଉଁ ପୁଅର ଯେଉଁଟା ଯେଉଁ ବାର ବୁଲା ଏଇଟା ନଷ୍ଟ, ଏଇ ଟାଇପ୍ର ଆମେ। ତେଣୁ ଆମର ସବୁ ତଳ ଆଡ଼ୁ ଚାଲିବ, ତେଣୁ ଆମେ ତଳ ଆଡ଼େ ଅଛେ,
ତେଣୁ ଯେଉଁମାନେ ଆମର ଭୋଟର, ମୁଁ ବାରମ୍ବାର କରି କହୁଛି, ୟଙ୍ଗ ଜେନେରେସନ୍, ଏଜୁକେଟେଡ଼୍ ପିପୁଲ୍ ଏବଂ ସଚେତନ ଭୋଟର, ସେମାନେ ମାଇଣ୍ଡ ମେକଅପ୍ କରୁଛନ୍ତି ହ୍ୱିସିଲ୍ ଚିହ୍ନ ଚିହ୍ନତା ତା ଭିତରେ ଅଛି ନା ଇଭିଏମ୍ରେ, ଦେବେ ନିଶ୍ଚିତ ଦେବେ, ଲୋକ ଦେଉଛନ୍ତି ବୋଲି ଆସିକି କହୁଛନ୍ତି। ଦେଖନ୍ତୁ ନିଜର ଭୋଟର ଜିନିଷଟା ସେ ଆକ୍ଚୁଆଲି ଡିସ୍କ୍ଲୋଜ୍ କରିବା କଥା ନୁହେଁ। କିଏ କିଏ ମୋତେ ଯେତେବେଳେ ଆସୁଛନ୍ତି, କିଏ କିଏ ମୋତେ କହୁଛନ୍ତି ହଁ ଆମେ କି ଆମେ ଭୋଟ୍ଟା ଆପଣଙ୍କୁ ଦେଇଛୁ, କିଏ କିଏ ଲୋକ ଟେଲିଫୋନ୍ କରୁଛନ୍ତି ଆମେ ଭୋଟ୍ଟା ଆପଣଙ୍କୁ ଦେଇଛୁ, ତେଣୁ ଉଚିତ ଆକ୍ଚୁଆଲି ସେମାନେ ଡିସ୍କ୍ଲୋଜ୍ କରିବା କଥା ନୁହେଁ ବୋଲି ଏଇଟା ହେଉଛି ମୋର ପର୍ସନାଲ୍ ମତାମତ। ଆଜି ତ ବର୍ତ୍ତମାନ ନିର୍ବାଚନର ଦିନ, ଭୋଟ୍ ଦିଆହେଉଛି, କିନ୍ତୁ ଯେଉଁ ସମର୍ଥକମାନଙ୍କର ଫୋନ୍ ଆସୁଥିଲା, ଯେଉଁ ସପୋର୍ଟ ଆସୁଥିଲା, ଆଜି ବି କ'ଣ ସେମିତି ଆସୁଛି? ହଁ, ଟେଲିଫୋନ୍ ଆସୁଛି ଏବଂ ଆସିବ। ଦେଖନ୍ତୁ ଆମେ ଏଇଟା ନିର୍ବାଚନ ମୋ ବିଜନେସ୍ ନୁହେଁ, ମୁଁ ଆପଣ ପ୍ରଥମରୁ କହିଛି, ମୁଁ ହେଉଛି ଏଇଟା ହେଉଛି ପୁରୁଷ କମିଶନ ମୁଭମେଣ୍ଟର ଗୋଟେ ପ୍ରକ୍ରିୟା, ଏଇଟା ଗୋଟେ ପ୍ରକ୍ରିୟା। ମୁଁ ନିର୍ବାଚନ ଲଢ଼ିନି ଯେ ବିଧାନସଭାକୁ ଯାଇ ଗୋଟେ MLA ହେବି ବୋଲି, ସେଥିପାଇଁ ନିର୍ବାଚନ ଲଢ଼ା ହେଇନି। ନିର୍ବାଚନ ଲଢ଼ା ହେଇଛି ପୁରୁଷ ନିର୍ଯାତନାର ଯେଉଁ ଭଏସ୍ଟାକୁ କେମିତି ରାଜ୍ୟ ସରକାର ହେଉ କେନ୍ଦ୍ର ସରକାରଙ୍କ ପାଖେ ପହଞ୍ଚାଇବା ପାଇଁ, ପବ୍ଲିକ୍ ପାଖେ ପହଞ୍ଚିବା ପାଇଁ। ଏଇ ଯେଉଁ ନିର୍ବାଚନରେ ଯଦି ଆମେ ଜିତିଲୁ ବହୁତ ଭଲ କଥା, ହାରିଲୁ ଯଦି କେତେ ଲୋକ ଆମକୁ ସପୋର୍ଟ କରୁଛନ୍ତି, ଏ ଯେଉଁ ପ୍ରକ୍ରିୟାକୁ ଆମେ ଯେଉଁ ମୁଦ୍ଦାଟାକୁ ଉଠାଉଛୁ, ଏ ମୁଦ୍ଦା ସହିତ ଗୋଟେ ନିର୍ବାଚନ ମଣ୍ଡଳୀରେ କେତେ ଲୋକ ଆମର ସପୋର୍ଟର ଅଛନ୍ତି, ସେ ଅନୁସାରେ ଆମେ ମାଇଣ୍ଡ ମେକଅପ୍ କରିବୁ। 147ଟା ବିଧାନସଭାରେ ଏତିକି ଲୋକ ଆମର ସପୋର୍ଟର ଅଛନ୍ତି, ବୁଝିପାରୁଛନ୍ତି ମୋ କଥା? ତେଣୁ ଆମର ରାଜନୀତି ଆମର ବିଜନେସ୍ ନୁହେଁ। ଆମେ ହାରିଗଲେ ଯେ ଆମେ ଗୋଟେ ଆତ୍ମହତ୍ୟା କରିଦେବା, ଆମେ ହାରିଗଲେ 5 ବର୍ଷ ପାଇଁ ଗୋଟେ ବିରାଟ ବଡ଼ ଇସ୍ୟୁ ହେଇଯିବ, ନାହିଁ। ଆଜି ସରିଲା ନିର୍ବାଚନ, କାଲିଠୁ ପୁଣି ସେ ପୁରୁଷ କମିଶନ ମୁଭମେଣ୍ଟ ଆରମ୍ଭ। ବିଧାନସଭାକୁ ଗଲେ ପୁରୁଷ କମିଶନ ମୁଭମେଣ୍ଟ ଚାଲିବ, ବିଧାନସଭାକୁ ନଗଲେ ମଧ୍ୟ ପୁରୁଷ କମିଶନ ମୁଭମେଣ୍ଟଟା ବନ୍ଦ ହୋଇପାରିବ ନାହିଁ। ଏଇଟା ହେଉଛି ଗୋଟେ ନିର୍ବାଚନ ହେଉଛି ଗୋଟେ ପ୍ରକ୍ରିୟା, ଯେହେତୁ ଗୋଟେ ମାନେ ଆମ ଦେଶର ଏଇଟା ଗୋଟେ ପ୍ରକ୍ରିୟା ରହିଛି, ଏଇ ଆମ ଦେଶର ପ୍ରକ୍ରିୟା ସାଙ୍ଗେ ଆମେ ଅଛେ। ଏଇଟା ହେଉଛି ଆମର ଗୋଟେ ମୁଦ୍ଦା, ଆମେ ବାରମ୍ବାର କରି କହୁଛୁ ଯେ ମହିଳାମାନଙ୍କ ପରି ପୁରୁଷମାନଙ୍କର ମଧ୍ୟ ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି, ଏଇଟା ହେଉଛି ଆମର ମୁଦ୍ଦା। ତେଣୁ ଏ ଯେଉଁ ମୁଦ୍ଦା ସାଙ୍ଗରେ ଜେନେରାଲ ପବ୍ଲିକ୍ ନାହାନ୍ତି, କେଉଁମାନେ ଅଛନ୍ତି? ସଚେତନ ଭୋଟରମାନେ ଅଛନ୍ତି। ଏ ମୁଦ୍ଦା ସାଙ୍ଗରେ କେଉଁମାନେ ଅଛନ୍ତି? ୟଙ୍ଗ ଜେନେରେସନ୍ ଅଛନ୍ତି। ଏ ମୁଦ୍ଦା ସାଙ୍ଗରେ ନାହାନ୍ତି 500 ଟଙ୍କିଆବାଲା। ବହୁତ 500 ଟଙ୍କିଆବାଲା ମୋତେ ଫୋନ୍ କରୁଛନ୍ତି, ଆଜ୍ଞା ମୋ ପାଖରେ 15 ଭୋଟ୍ ଅଛି, ଗୋଟେ ଭୋଟ୍କୁ 1000 ଲେଖେ ଦିଅନ୍ତୁ, ଆମେ ଆପଣଙ୍କୁ ବିକିଦେବୁ। ମୁଁ ତାଙ୍କୁ କହିଦେଇଛି, ମୁଁ କହିଲି ହଁ ଆମେ ରଖିଥାନ୍ତୁ, ଆପଣ 500 ରଖିଥାନ୍ତୁ, ମୋତେ କାହିଁ 1000 ବିକିବେ, ରାତିରେ ଅନ୍ଧାରୀ ବିଜେ ହେବ, ସେଇଟା 5000 ମଧ୍ୟ ହୋଇପାରିବ, ରଖନ୍ତୁ, ଆମର ଦରକାର ନାହିଁ, ବିକ୍ରି ଭୋଟ୍ ଆମର କିଛି ଆବଶ୍ୟକ ନାହିଁ। କାହିଁକିନା ଆମେ ଟାର୍ଗେଟ୍ କରୁଛୁ କେତେ ଲୋକ ପୁରୁଷ କମିଶନ ମୁଭମେଣ୍ଟଟାକୁ ଭଲ ପାଉଛନ୍ତି, ହାରିଗଲେ ଯେ ଆମର ଗୋଟେ ବିରାଟ ବଡ଼ ଇସ୍ୟୁ ହେଇଯିବ, ନାହିଁ। ଆମେ ଜିତିଲେ ବି ଜିତିଛୁ, ହାରିଲେ ବି ଜିତିଛୁ, ଆମେ ତ ଲଢ଼େଇ କରିଛୁ ନା, ଗୋଟେ ପ୍ରକ୍ରିୟା। ଆଉ କ'ଣ 12 ଲୋକ ଏଠି ଷ୍ଟାଣ୍ଡ କରିଛନ୍ତି, 12 ଯାକ ଜିତିବେ? ଏ ଶିଳଶିଳୁପା ଗଗନରେ ଉଡ଼ୁଛନ୍ତି, ଏଠି ଲକ୍ଷ ଲକ୍ଷ ଟଙ୍କା ସରକାର ମାନେ ଆପଣ ଦେଖିବେ ସବୁ ନିର୍ବାଚନ ଯେଉଁମାନେ ଠିଆ ହୋଇଛନ୍ତି, ଯେଉଁମାନେ କୋଟିପତିମାନେ ସବୁ ଠିଆ ହୋଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ବାଣ୍ଟୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା କୋଟି କୋଟି ଟଙ୍କା ଉଡ଼ଉଛନ୍ତି, ଆପଣ ଦେଖୁନାହାନ୍ତି? ଆପଣ ନିଜେ ଆଖି ସାମ୍ନାରେ ଦେଖନ୍ତୁ, ଏଇ ଯେଉଁମାନେ ସବୁ ବସିଛନ୍ତି ଏଠି ସବୁ ଟେବୁଲ ଚକ୍ ପକାଇ ଯେଉଁ ଟେଣ୍ଟ ହାଉସ୍ ବାନ୍ଧି, ଏ ପଇସା କେଉଁଠୁ ଆସୁଛି? ଆପଣଙ୍କର ଯଦି ଗୋଟିଏ ବୁଥ୍ରେ ଯଦି ତାଙ୍କର ଗୋଟେ ଦିନରେ ପିଲାମାନେ ରହୁଛନ୍ତି, ଖାଇବା ପିଇବା ମଦ ମାଂସ ଟେଣ୍ଟ ବାନ୍ଧିବା ଏସବୁ ଜିନିଷରେ ଗୋଟେ ବୁଥ୍ରେ ମନେକର ଅତି କମ୍ ଲକ୍ଷେ ଟଙ୍କା ଖର୍ଚ୍ଚ, ଲକ୍ଷେ ଟଙ୍କା ଯଦି ଗୋଟେ ଦିନରେ ଖର୍ଚ୍ଚ କରୁଛନ୍ତି ସେମାନେ, ଆମର 200 ବୁଥ୍ ଆପଣ ନିଜେ କାଲକୁଲେଟ୍ କରନ୍ତୁ, ତାମାନେ ଗୋଟେ ଦିନରେ କେତେ ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍ତି, ଏଜେଣ୍ଟ ଏବଂ ତାଙ୍କର ସେ ଯେଉଁ ତାଙ୍କର ସେ ବସାଉଛନ୍ତି ଟେବୁଲ ଚୌକି ପକାଇକି ବୁଥ୍ ତିଆରି କରୁଛନ୍ତି, ଆପଣ ନିଜେ କାଉଣ୍ଟ କରନ୍ତୁ, ସେଇଟାରେ ବୁଝିଯିବେ ନିର୍ବାଚନ ପ୍ରକ୍ରିୟାରେ ସେମାନେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଗୋଟେ କଥା କି ବର୍ତ୍ତମାନ ବୁଥ୍ ପାଖରେ ଆପଣ ଏଠି ଠିଆ ହେଇଛନ୍ତି, ଆପଣଙ୍କୁ ମାନେ ବୁଥ୍ ପାଖରେ ଠିଆ ହେଇକି ହୁଏତ ଲୋକଙ୍କୁ ଇଏ କରୁଛନ୍ତି ବୋଲି ଆପଣଙ୍କ ନାଁରେ ଅଭିଯୋଗ ଆସିବନି? କିଛି ଆସିବନି ସେଇଟା, କାହିଁକିନା ମୋର କାହାକୁ କିଛି କହିବାର ନାହିଁ, ମୋ ଘରଟା ମୋ ଘର ଦ୍ୱାର ସାମ୍ନାରେ ମୁଁ ଠିଆ ହେଇଛି, ତା'ମାନେ କ'ଣ ମୁଁ ବୁଥ୍ଟା ସେଠି ଅଛି ବୋଲି ମୁଁ କ'ଣ ଯାଇକି ପୁଣି କାଲି ଯେମିତି ଦିନ ସାରା ଅଜ୍ଞାତବାସରେ ଥିଲି, କାଲି ସକାଳେ ମୋ ଗୋଟେ ଖବର ଆସିଲା ଯେ ଆପଣ ଆଜ୍ଞା ଘରୁ କୁଆଡ଼େ ଯିବେନି, ମୁଁ କହିଲି ଆରେ କାହିଁକି କ'ଣ ହେଲା ନା, ବର୍ତ୍ତମାନ ସମସ୍ତେ ଟାର୍ଗେଟ୍ କରିଛନ୍ତି, କିଛି ନହେଲେ ମଧ୍ୟ 20,000-30,000 ଆପଣଙ୍କୁ ଧରେ ହାତରେ ନିଜେ ଖର୍ଚ୍ଚ କରିକି ପଇସା ବାଣ୍ଡିବାକୁ ଆସିଥିଲା ବୋଲି କହିବି, ମୁଁ ଆଉ ଘରେ ବସିଲି, ଆଉ ଠାକୁର ପୂଜା କରି ହନୁମାନ ଚାଲିଚାଲି କରି ବସିଲି, ଘରୁ ଆଉ କୁଆଡ଼େ ହଲିଲିନି। ବର୍ତ୍ତମାନ କ'ଣ, ମୁଁ ଏଇଠି ମୋ ଘର ସାମ୍ନାଟା, ମୁଁ 10 ଛାଡ଼ିକି ମୋ ଦୁଆର ସାମ୍ନାରେ ଠିଆ ହେଇଛି, ମୁଁ ତ କାହା ମୁଁ ଟେବୁଲ ଚକି ପକାଇ ବସିଛି, ଏଠି ମୋତେ କହୁଛି ଏଇ ଚିହ୍ନରେ ଭୋଟ ଦିଅ, ମୋର ଭୋଟର ଏଇ ଜେନେରାଲ ପବ୍ଲିକ ନୁହନ୍ତି, ମୁଁ ବାରମ୍ବାର କରି କହୁଛି, ମୋର ଭୋଟର ହେଉଛନ୍ତି ସଚେତନ ନାଗରିକ, ଯେଉଁମାନେ ପୁରୁଷ କମିଶନ ମୁଭମେଣ୍ଟକୁ ଭଲ ପାଉଥିବା ଲୋକ, ଏବଂ ୟଙ୍ଗ ଜେନେରେସନ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାର ପରିବର୍ତ୍ତନ, ସେଇମାନେ ମୋର ଏଡ଼େ ବେଡ଼େ ଗେଡ଼େ ମୋର ମାନେ ନୁହନ୍ତି, ମୋର ଭୋଟର ମୋ ଭୋଟର ହେଉଛନ୍ତି ସମ୍ପୂର୍ଣ୍ଣ ଭିନ୍ନ। ଆପଣ ଯଦି ଦେଖିବେ ଜାଣିଯିବେ, ଯେଉଁ ଆପଣ ନିର୍ବାଚନ ଯେଉଁଦିନ ମାନେ ଫଳାଫଳ ପ୍ରକାଶ ପାଇଲା ଦିନ ଆପଣ ନିଜେ ବୁଝିଯିବେ, ମୁଁ ବୁଝିବା ଦରକାର ନାହିଁ।
ତେଣୁ ମୋର କୌଣସି ପ୍ରକାର ଟେନସନ୍ ସେଥିରେ ନାହିଁ, ମୋ କର୍ତ୍ତବ୍ୟ ମୁଁ କରୁଛି କେବଳ। ବହୁତ ବହୁତ ଧନ୍ୟବାଦ। ତେବେ ନିର୍ବାଚନ ସରୁ, ନିର୍ବାଚନ ଫଳାଫଳ ବାହାରିଲା ପରେ ଜଣାପଡ଼ିଯିବ ଯେ କେତେ ଜଣ ଅଛନ୍ତି ବ୍ୟୋମକେଶଙ୍କର ଭୋଟର ଆଉ କେତେ ଭୋଟ ସିଏ ହାତେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।